ବାପା ତୁମେ ହେଉଛ ରେଡୁଅ ଜମାନାର ଲୋକ, ଆଉ ମୁଁ ହେଲି ସ୍ମାର୍ଟଫୋନ୍ ଯୁଗର ଟୋକା। ତମେ ମୋ ମନ କଥା ଟିକେ ବି ବୁଝିପାରିବନି। ମୋ କଲିଜାରୁ ଏପର୍ଯ୍ୟନ୍ତ ଷ୍ଟିକର ଛାଡ଼ିନି, ତଥାପି ମୋ ମନକୁ ବୁଝେଇକି ମୁଁ ଘର କାମ ଟିକେ ଟିକେ କରୁଛି। ଆଉ ତୁମେ ମୋତେ ଆଜି ଧାନ କାଟିବାକୁ ପଠଉଛ। ଧାନ କ'ଣ, ମୋତେ ବାଳ ବି କାଟି ଆସେନି। ଏଇ ଆଜି ଧାନ ଯଦି ନ କାଟିବୁ ତାହେଲେ ବାଳ ଦେବି ଖାଇବୁ। ଏ ଦୁଇଟା ବାପ ପୁଅ ନା ଘଇତା ମାଇପ। ଏ ଶୁଣ, ବିଲରେ ଖଟିବୁ ଯଦି ଖଟ, ନହେଲେ ଯା ସୁରଟ। ମୋର ଏବେ ବାପ ହୋଟେଲରେ ଖାଇବା ବୟସ ବାପା, ବାଳ ନା। ତୁ ଦିନେ ମରେଇ ହବୁ। ବାପା ମୁଁ ଗୋଟେ ସାଇରି କହୁଛି ଶୁଣ। ଚଢ଼ି ଭାସିଗଲା ବଢ଼ି ପାଣିରେ, ଦମ୍ ଟିକେ ନାହିଁ ତୁମ କଥାରେ। ମୁଁ ହେଲି ଗୋଟେ ପରମ କୋଢ଼ିଆ, ତୁମେ ଯଦି ମୋତେ ଦୋ ଅଖିରିଆ ଶୋଧିବ ତଥାପି ମୁଁ ଧାନ କାଟି ଯିବିନି। କ'ଣ ଜେଜେ ନାତୁଣୀ, ଡାଇଲଗ କେମିତି ଲାଗିଲା? क्या क्या कहना कहना क्या चाह रहे हैं भाई आप? ଇଏ ଶଳା ହାରାମି ଶେଷରେ ଅଡ଼ୁଆ ଚୁଟି ବେପାର କରିବ। ଆରେ କବାଡ଼ି ଖେଳି ଖେଳି କ'ଣ ପିଟାପୁଟି ହେଲେଣି? ଆରେ ର ର, ଆରେ ଛାଡ଼ ତାକୁ, ଛାଡ଼ ତାକୁ। କାହିଁକି ବାଡ଼ଉଛ ଆକୁ? ଇଏ କ'ଣ ତମମାନଙ୍କ ଘରେ ପଶି ଝିଅ ମାଇକିନାକ ଚଢ଼ି ଚୋରି କରିଛି ନା କ'ଣ? क्या सोच है रे तेरी, मानना पड़ेगा। ଧାନ କାଟିବାକୁ ଆସି ମୋ ଝିଅକୁ ଲାଇନ୍ ମାରୁଛି। ଲାଇନ୍ ଟିକେ ମାରିଦେଲା ତ କ'ଣ ଉପାଡ଼ିଗଲା? ଆରେ ଯେଉଁ ବୟସରେ ସେମାନେ ଛକ ବଜାରରେ ବସିବା କଥା, ସେଇ ବୟସରେ ତମେ ଧାନ କାଟିବାକୁ ତାକୁ ଡାକୁଛ। ଏମାନଙ୍କ ଭବିଷ୍ୟତ କ'ଣ ହବ, ସେଥିପାଇଁ ତମେମାନେ ସବୁ ଦାୟୀ। ଆରେ ଆମେମାନେ ବି ଦିନେ ଟୋକା ଥିଲୁ, ହେଲେ ଅନ୍ଧାରରେ ଖେଳ କରୁଥିଲୁ। ହେଲେ ଏବେ ସବୁଆଡ଼େ ବିପିଏଲ୍ ଲାଇନ୍ ଜଳୁଛି, ଅନ୍ଧାର କେଉଁଠି ଖୋଜିବୁ? ଯୋଉଠି ଇଚ୍ଛା ସେଇଠି ପ୍ରେମ କରିବୁ ଆମେ। ଆବେ ବୁଢ଼ା ମାଷ୍ଟରକୁ ତୁ ପଣିକିଆ ଶିଖଉଛୁ? ତୁ କି ବାଳଟେ ଜାଣିଛୁ? ଏ ଚନ୍ଦାମୁଡ଼ିଆ ବୁଢ଼ା, ତୋର ଟାଙ୍ଗରା ଭୁଇଁ ହେଇକି ତୁ ଯଦି ବାଳ ଦେଖେଇବୁ ତାହେଲେ ମୋର ବି ଗୋଛା ଗୋଛା, ମୁଁ ବି ଦେଖେଇବି। ଆଉ ଆମ ଦେଖା ଦେଖି ଏଠି ସମସ୍ତେ ବାଳ ଦେଖେଇବେ, ଶେଷରେ ବେଳ ବି ଦୁଷିବନି। ବାଳ ଦେଖିବାକୁ ଯଦି ତୋର ଏତେ ଇଚ୍ଛା, ଯାଇ ସେଲୁନରେ ଦେଖା। କହିବୁ ଯଦି ରାମ୍ପି ଦବ, ନହେଲେ ସବୁରା ଉପାଡ଼ିକି ଫୋପାଡ଼ି ଦବ। गुड बाय गया। ମୁଁ ଭଲରେ କହୁଛି, ଆଉ ମୁହଁ ଖୋଲନି, ନହେଲେ ମୋ ଭାଷା ବାହାରିବ। ଆରେ ପିଲା ଲୋକ ଧାନ କାଟୁ କାଟୁ ଯଦି ଚୁଚୁମା ଛାଡ଼ି ଦେଇ ଗୀତ ଗାଇଦେଲା, ତମମାନଙ୍କର କାହିଁ ଫାଟିଗଲା? କୁହ, ଜବାବ ଦିଅ। ଦେଖ ତୋ ପୁଅ ଜ୍ଞାନକୁ। ଦେଖ ସାଙ୍ଗ, ତୋ ଚୁଚୁମା ଛାଡ଼ି ଦେଇ ଗୀତରେ ମୁଗ୍ଧ ହୋଇ ସେ ଝିଅଟା କେମିତି କାନ୍ଦୁଛି। ତୋ ସୁରିଲା ଗୀତରେ ତା ପଥର ହୃଦୟ ତରଳି ଯାଇଛି। ଚାଲ ମୋ ସାଙ୍ଗରେ, ଆଉ ଟେନସନ୍ ନିଅନି। ଆବେ ହଟୋ ୟାର। क्या सोच है रे तेरी, मानना पड़ेगा। ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ି ଆସିବି। କିଏ କ'ଣ ଉପାଡ଼ିବ ଦେଖିବି। ଇଲୋ ବୋଉଲ। ଆରେ ନବଘନ, ତୁ କାହିଁକି କମେଣ୍ଟ ମାରିଲୁ ରେ? ତୁ ତ ଧାନ କାଟିବା ଲୋକ, ଏମିତି କାହିଁକି କଲୁ? ମଉସା, ତମ ପୁଅ କମେଣ୍ଟ ମାରିନି, ଚୁଚୁମା ଛାଡ଼ି ଦେଇ ଗୀତ ଗାଇଛି। ଚୁଚୁମା ଛାଡ଼ି ଦେଇ ଗୀତରେ ଏମିତି ମାରି ନଥିବେ, ମତେ ଲାଗୁଛି ଇଏ ଲେମ୍ବୁ ବାଲି ଗାଇଥିବ। ନାଇଁ ଆଜ୍ଞା, ଚୁଚୁମା ଛାଡ଼ି ଦେଇ ଗୀତ ଗାଇ ସାରିଲା ପରେ କାଉ ତ ବୋଉକୁ ନଉ ଗୀତ ଗାଇଦେଲା, ଆଉ ସେଇଥିପାଇଁ ଗାଁ ଲୋକ ଟିକେ ଅଧିକ ପ୍ରାଇଜ୍ ଦେଇଦେଲେ। ଏ ଟୋକା ଛୋଟ ଥିଲାବେଳେ ତା ଗାଣ୍ଡିରେ ଧୂଳି ଲାଗୁଥିଲା ବୋଲି ମୁଁ ଝାଡ଼ି ଦଉଥିଲି, ହେଲେ ଆଜି ବଡ଼ ହେଲା ପରେ ମୋ ଗାଣ୍ଡିରେ ଚୂନ ଲଗେଇ କହୁଛି ବାପା ଦୋ ପଇସା ଲାଗିଛି। କାହିଁକି ଚୁପ୍? କ'ଣ ପାଇଁ ସବୁ ଚୁପ୍? ସବୁ ଗୁଣରେ ନେଗେଟିଭ୍ ଜାଣି କାହିଁକି ତାକୁ ଟେକି ଧରୁଛ? କ'ଣ ସତରେ ଆମ ତାପସର ପଜିଟିଭ୍ ଗୁଣ ନାହିଁ? ଗୋଟିଏ ପଜିଟିଭ୍ ଗୁଣ ଅଛି, ଏଚ୍ I V. कौन है ये लोग? ଭାଇ ତାପସ ଆସିଲା। କୁଆଡ଼େ ଯାଇଥିଲୁ? ଗୋଟେ ଗୀତ ରେକର୍ଡ଼ିଂ କରିଥିଲି ବାପା, କାଲି ୟୁଟ୍ୟୁବରେ ଡାଉନଲୋଡ୍ କରିବି। ମୁଁ ଜାଣିଛି ତୁ ଏମିତି ଗୀତ ଗାଇ ଗାଇ ଦିନେ ହ୍ୟୁମାନ ସାଗର ପାଲଟି ଯିବୁ। ତୋ ଭିତରେ ସବୁ କିଛି ଟ୍ୟାଲେଣ୍ଟ ଅଛି, କିନ୍ତୁ ମନେ ରଖ, ତୁ ବାଳ ବି ବଙ୍କା କରିପାରିବୁନି। ଆରେ ସଚିନ ମାରିଲା ଦୁସରା ଛକା, ତୁ ଗୋଟେ ଆମର କୋଢ଼ିଆ ଟୋକା, ଆଉ କଟା ଘା ଦେଖି ଦଳୁଛୁ ରସୁଣ ଲଙ୍କା। କାହିଁକି ମୁହଁଟାକୁ ଆମ୍ବୁଲ କରିଦେଲୁ? ମୋ ସାଇରି ବୁଝିପାରିଲୁନି ନା? ଆବେ ସେଦିନ ରାସ୍ତା ମଝିରେ ତ ଅନର୍ଗଳ ଗପୁଥିଲୁ। ବୁଝା ମୋ ସାଇରିର ମାନେ କ'ଣ, ତୁ ବୁଝେଇ ଦେ, ମୁଁ ଜାଣିବି ତୁ ହେଉଛୁ ଗୋଟେ ବ୍ରିଲିଆଣ୍ଟ ପିଲା, ନହେଲେ ମୁଁ କହିବି ତୁ ହେଉଛୁ ଚୈତି ମାସ ପାଣି କଖାରୁ। ହଉ ସାଇରୀ କଥା ଛାଡ଼, ତୁ ଯଦି ୟୁଟ୍ୟୁବରେ ଭଲ ଗୀତ ଗାଉଛୁ ତାହେଲେ ମୋତେ ଗୋଟେ ଗୀତ ଗାଇକି ଶୁଣା। ଯଦି ତୋ ବେଳ ଭଲ ଅଛି ତାହେଲେ ଗୋଟେ ଗୀତ ଗାଇକି ଶୁଣା, ନହେଲେ କାଲିଠୁ ଅଡ଼ୁଆ ଚୁଟି କିଣିବୁ ଆଉ ହରେକ ମାଲ ବିକ୍ରି କରିବୁ ଗାଁ ଗାଁ ବୁଲିକି। କି କଥା କହୁଛ କହିଲ ଭାଇ, ତମ ଆଗରେ ସିଏ କେଉଁ ହିସାବରେ ଗୀତ ଗାଇବ? ମୁଁ ତା ଗୀତର ଗୋଟେ ଭିଡ଼ିଓ କ୍ଲିପ୍ ରଖିଛି, ଏଇ ଦେଖ। ମୁଁ କୋଢ଼ିଆ ଦଲୁ ଜର୍ବ, ମାଡ଼ ଖାଉଛି ଗାଳି ସହୁଛି, ମାଡ଼ ଖାଉଛି ଗାଳି ସହୁଛି, ମଦୁଆଟେ ଗଞ୍ଜିଡ଼ାଟେ ମାଡ଼ୁଆଟେ ଭାଡ଼ୁଆଟେ ଯାହା କୁହ ଯିଏ। इन छोटे मोटे प्रोग्रामों से कितना कमा लेते हो? ମୁଁ କୋଢ଼ିଆ ଦଲୁ ଜର୍ବ, ମାଡ଼ ଖାଉଛି ଗାଳି ସହୁଛି, ମାଡ଼ ଖାଉଛି ଗାଳି ସହୁଛି, ମଦୁଆଟେ ଗଞ୍ଜିଡ଼ାଟେ। ୟା ଗୀତ ଶୁଣିଲା ପରେ ତମକୁ କ'ଣ ତାଳି ମାରିବାକୁ ଇଚ୍ଛା ହଉନି? ହଁ ଭାଇ, ଦିନେ ଦେଖିବ ୟା ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହବ। ଆମ ଟୋକା ପଛରେ ଦମ ଅଛି ଭାଇ, ବମ୍ ହେଇ ଦିନେ ଫୁଟିବ। ତମେ କହୁଥିଲ ନା କାହିଁକି ତାକୁ ଆମେ ଟେକିକି ଧରିଛୁ, ତା କାରଣ ହେଉଛି ଏଇଆ। ନାଇଁ, ଏମାନଙ୍କ କଥା ବିଶ୍ୱାସ କରନି ବାପା, ଜମା ଏମାନଙ୍କ କଥା ଶୁଣନି। ମୁଁ ମାନୁଛି ଭଲ ଗୀତ ଗାଉଛି ଆଉ ଭିଡ଼ିଓ କରୁଛି, ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର କମ୍। ତୋର ସବସ୍କ୍ରାଇବର ବଢ଼ିବ, ନିଶ୍ଚୟ ବଢ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆପଣ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ଫନି ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।